ମୁଁ ଓମ୍ ପ୍ରିୟଦର୍ଶୀ ଛୋଟରାୟ ଘର ଖୋର୍ଦ୍ଧା ଆଉ ଏବେ ପାଇକ ଇତିହାସକୁ ନେଇକି ଗୋଟିଏ ବହି ଲେଖୁଛି। ଯେତେବେଳେ ଛୋଟ ଥିଲି ସେତେବେଳେ ସ୍କୁଲ ବହିରେ ତ ଏତେ ପାଇକ ଆନ୍ଦୋଳନ ବିଷୟରେ ପଢ଼ା ହେଉନଥିଲା। ମୋଷ୍ଟଲି କ'ଣ କରନ୍ତି ନା 1857 ବିଦ୍ରୋହ ଏ ବିଷୟରେ କୁହାଯାଏ, ତାପରେ ଅସହଯୋଗ ଆନ୍ଦୋଳନ, ଆଇନମାନ୍ୟ ଆନ୍ଦୋଳନ, ଭାରତ ଛାଡ଼ ଆନ୍ଦୋଳନ, ସବୁ ଆନ୍ଦୋଳନ ବିଷୟରେ କୁହାଯାଏ। କିନ୍ତୁ ନିଜ ଘରେ ମାନେ ମୋ ମାନେ ପୂର୍ବପୁରୁଷ ଯେଉଁ ଲଢ଼େଇ ଲଢ଼ିଥିଲେ, ମୋ ଗାଁର ଲୋକ ଯେଉଁ ଲଢ଼େଇ ଲଢ଼ିଥିଲେ ପୂର୍ବରୁ, ମୋ ଜିଲ୍ଲାର ମୋ ରାଜ୍ୟର ପାଇକମାନେ ଲଢ଼େଇ ଲଢ଼ିଥିଲେ, ସେ ବିଷୟରେ କିଛି ଲେଖା ହୁଏନି। ତ ମୁଁ ସେତେବେଳେ ଖୋର୍ଦ୍ଧାରେ ରହୁନଥିଲି, ସେତେବେଳେ ମୁଁ ରହୁଥିଲି ଆମଣାକୁର, ଖୋର୍ଦ୍ଧାଠୁ 60 କିଲୋମିଟର ଦୂର ସେଠି ରହିବା ହଉଥିଲା। ତେଣୁ ମୁଁ ସବୁବେଳେ କୁହେ ସତରେ କ'ଣ ପାଇକ ଘଟଣା ମୋର ପାଇକ ଆନ୍ଦୋଳନ ହେଇଥିଲା, କାହିଁକି ଏଠି ତ କିଛି ମାନେ ଦେଖିବାକୁ ପାଉନି। ସେତେବେଳେ ମୁଁ ଖୋର୍ଦ୍ଧା ବି ଆସିନଥିଲି। ତାପରେ 10ମ ଶ୍ରେଣୀରେ ମୋର ଖୋର୍ଦ୍ଧା ଆସିବା ହେଲା, ପରମାନେଣ୍ଟ ଖୋର୍ଦ୍ଧାରେ ରହିବା ହେଲା। ତ ସେଇ ସମୟରେ ଖୋର୍ଦ୍ଧା ଦୁର୍ଗ ବୁଲିବା, ପାଇକ ଆଖଡ଼ା ଶିଖିବା ଆରମ୍ଭ କରିବା, ମାନେ ପିଲାଙ୍କ ସହିତ ସୁନ ମାରିବା, ତାପରେ ଖଣ୍ଡା ଖେଳ, ବାଡ଼ି ଖେଳ ଏକଥା ଶିଖିବା, ନୂଆ ଗାଁରେ ଆମେ ଶିଖୁଥିଲୁ। ତ ସେଠୁ ଆରମ୍ଭ ହେଇଗଲା ପ୍ରୋସେସ। ତ ଧୀରେ ଧୀରେ ପାଇକ ବିଷୟରେ ଅଧିକ ପଢ଼ିବାକୁ ମିଳିଲା କଲେଜରେ, ମୋର ଯେହେତୁ PM କଲେଜ ଥିଲା। ଆଉ ଏ ଖୋର୍ଦ୍ଧାଗଡ଼ର ପ୍ରତ୍ୟେକଟି ପାଇକ ପୁଅ ହଉଛି ଗୋଟେ ଗୋଟେ ଫାଇଟର ୱାରିୟର। ତାକୁ ତ ଶାସନ କରିବା ଦୂରର କଥା, ପବନ ବି ତାକୁ ପାଖକୁ ଯାଇ ଟଚ୍ କରିପାରିବ। କଲେଜରେ ପାଇକକୁ ନେଇକି ବହୁତ କିଛି ବହି ଥିଲା, ଯେ କି ଲୋକାଲ କିଛି ଅଥର ଲେଖିଥିଲେ, କିଛି ହିଷ୍ଟୋରିଆନ ମଧ୍ୟ, ଲୋକାଲ ହିଷ୍ଟୋରିଆନ କିଛି ଆର୍ଟିକିଲ ଏସେ ଏଇ ଟାଇପ୍ର ଲେଖିଥିଲେ, ତାକୁ ପଢ଼ିବା ହେଲା। କିନ୍ତୁ ସବୁ ଜାଗାରେ ସେଇ ସେମ୍ ଷ୍ଟୋରି ଥିଲା ଯେ